ସ୍କୁଲର ପରିବେଶ ତ ଭାରି ଭଲ ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ପିଲାମାନେ ରହିଲା ବେଳେ ସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ। ପୁଅ ମୋର ପ୍ଲସ୍ ଟୁ ସେକେଣ୍ଡ ଇୟର ପଢ଼ୁଛନ୍ତି। କେତେ ବର୍ଷ ହେଲା ପଢ଼ୁଛନ୍ତି? ସିଏ କ୍ଲାସ୍ ନାଇନ୍ରୁ ପଢ଼ୁଛନ୍ତି। ସେ ଯେଉଁ 3 ବର୍ଷ ଭିତରେ ଆପଣ ଏଇ ଗୁରୁକୁଳର ପଢ଼ାରେ ଆପଣ କେତେ ସନ୍ତୁଷ୍ଟ, କେତେ ଖୁସି ଅନୁଭବ କରୁଛନ୍ତି? ଠିକ୍ ଅଛି, ଭଲ ପୁଅର ରେଜଲ୍ଟକୁ ନେଇକି ଆପଣ ଖୁସି ଅଛନ୍ତି? ଆଜ୍ଞା। ତ ଆଜି ଆସିଲେ ମ୍ୟାମ୍ଙ୍କ ସହ ମିଶିଲେ, ସାର୍ମାନଙ୍କ ସହ ମିଶିଲେ, ସେମାନଙ୍କର ବ୍ୟବହାର ଆଉ ଆପଣ ଯାହା ଆଶା କରୁଥିଲେ ସେମାନଙ୍କ ଠାରୁ ଯେଉଁ ସହଯୋଗ ଆପଣଙ୍କୁ ମିଳିଲା? ହଁ ଠିକ୍ ଅଛି, ସେ ମିଳିଲା। କିନ୍ତୁ ତାଙ୍କ ସହିତ ଡିସ୍କସନ୍ କଲେ କେମିତି କ'ଣ ଆପଣଙ୍କ ସହିତ ମାନେ ମିଶିଲେ? ଏମିତି ତାଙ୍କର ଇଣ୍ଟରାକ୍ସନ୍ ଭଲ ଲାଗିଲା, ସେଇଥିପାଇଁ ମୁଁ ଖୁସି। ଆଉ ଗୁରୁକୁଳର ପରିବେଶ, ତା'ର ପାଠପଢ଼ା ଶୈଳୀ ଆପଣଙ୍କୁ କେମିତି ଲାଗୁଛି? ଗୁରୁକୁଳର ପରିବେଶ ତ ଭାରି ଭଲ ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ପିଲାମାନେ ରହିଲା ବେଳେ ସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ। ଷ୍ଟାଫ୍ମାନଙ୍କ ସହିତ ମିଶିଲେ ସେମାନଙ୍କର ବ୍ୟବହାର ଭଲ? ଆଉ ସାର୍, ଆଜି ବିଭିନ୍ନ ପ୍ରତିଯୋଗିତା ଦ୍ୱାରା ଆପଣ ଭାଗ ନେଲେ, ପିଲାବେଳେ ଆପଣ ନଉଥିବେ, ଆଜି ବାପା ହିସାବରେ ନେଲେ, ତା'ର ଅନୁଭବ କେମିତି ଥିଲା? ଭଲ ଲାଗିଲା, ପିଲାମାନେ ଯେଉଁଠି ପଢ଼ୁଛନ୍ତି ଆମେ ବି ସେଇଠି ପାର୍ଟିସିପେଟ୍ କଲୁ, କେମିତି ଲାଗିଲା? ଭଲ ଲାଗିଲା। ପୁଅ କ'ଣ କହିଲା ଆପଣଙ୍କୁ? ଆପଣଙ୍କର ଯାହା ନାଚ ଗୀତ କଲେ ଦେଖିଲା ପରେ ପୁଅ କ'ଣ କହିଲା? ଆସିଲା ଆଉ କ'ଣ କହିଲା? ଆଉ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ କ'ଣ ସାର୍ କହିବା ପାଇଁ ଚାହିଁବେ, କ'ଣ ପରାମର୍ଶ ଦେବେ? ଅଲଗା ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଏହା ପରାମର୍ଶ ଦେବି, ସେମାନେ ପଢ଼ାନ୍ତୁ ଏଇଠି ଭଲ, ଯେହେତୁ ସେମିତି ବିଶେଷ କୋର୍ସ ବି ନାହିଁ। ଆଜ୍ଞା। ଆଉ ଫି କମ୍ ରହୁଛି? ଫି କମ୍ ରହୁଛି, କିନ୍ତୁ ଭଲ ପାଠ ପଢ଼ା ହେଉଛି। ଆଜ୍ଞା। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।